बहु आलो बहु आलो ए बहु आज्ञा बहु ଶୁଣ ଆଜି ତତେ ଦେଖିବା ପାଇଁ ଆମ ଘରକୁ କିଛି କୁଣିଆ ଆସିବେ ଆଉ ତାଙ୍କ ଆଗକୁ ଟିକେ ଭଲସେ ସଜବାଜ ହେଇ ବାହାରିବୁ। ଆଜ୍ଞା ବୋଉ ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ମୁଁ ପୁରା ଭଲସେ ସଜବାଜ ହେଇ ଓଡ଼ିଆ ଘରର ବୋହୂ ଭଳି ଆସିବି। ଆଜିକାଲି ଝିଅଙ୍କର କଣ ଅଛି? ନା ମଥାରେ ସିନ୍ଦୁର, ନା ହାତରେ ଚୁଡ଼ି, ନା ମୁଣ୍ଡରେ ଟିକିଲି, ନା କଣ? କିଛି ବୋଲି କିଛି ନାହିଁ। ଏ ଝିଅମାନଙ୍କୁ କଣ କହିବୁ? ଆଜିକାଲି ତ ମଡର୍ଣ୍ଣ ଯୁଗର ସଡନ କଥା। ଏମାନଙ୍କୁ କହିଲେ ଏମାନେ କଣ ଶୁଣିବେ? ମୁଁ ଏବେ ପୁରା ରେଡ଼ି ହେଇଗଲି। ଏବେ ଯାଉଛି କୁଣିଆ ସାମ୍ନାକୁ ଯିବି। ଆଲୋ ବୋହୁ, ମୁଁ ତତେ କହିଥିଲି ନା ଆଜି ଆମ ଘରକୁ କୁଣିଆ ଆସିଛନ୍ତି। ଆଉ ତୁ ଏମିତି ଟିକିଏ ସିନ୍ଦୁର, ଛୋଟିଆ ଟିକିଏ ଲଗେଇକି କଣ ଆସିଛୁ? କୁଣିଆ ଦେଖିଲେ କଣ କହିବେ କହିଲୁ? ଯେ ଏ ଶାଶୁ କଣ ତା ବୋହୂକୁ ସଣ୍ଠଣା ଶିଖେଇନି? ଛାଡ଼ ତୁ ମୋ ନାକଟା କାଟିକି ରହିବୁ। ଯା ଭଲସେ ସଜବାଜ ହେଇକି ଆସିବୁ। ମୁଁ ତ ପୁରା ଭଲସେ ସଜବାଜ ହେଇଛି। ଆଉ କେମିତି ସଜବାଜ ହେଲେ ମୁଁ କୁଣିଆଙ୍କ ସାମ୍ନାକୁ ଯାଇପାରିବି, ମୁଁ କାହିଁ କିଛି ବୁଝିପାରିନି। ଦେଖ ବୋଉ, ମୁଁ ଏବେ ମୁଣ୍ଡରେ ଗୋଟେ ବଡ଼ ଟୋପା ସିନ୍ଦୁର ଭଲସେ ଲିପଷ୍ଟିକ୍ ଲଗେଇକି ଆସିଲି। ତତେ ମୁଁ କହିଲି ନା ଭଲସେ ସଜବାଜ ହେଇକି ଆସିବୁ, ଯେମିତି ପୁରା ନୂଆ ବୋହୂଟା ଭଳିଆ ଦେଖା ହଉଥିବୁ। ଏମିତି କଣ ହେଇକି ଆସିଛୁ? କଣ କହିବି ଆଉ? ଏଥର ଦେଖିବି ବୁଢ଼ୀ ମତେ ଆଉ କେତେ ବଡ଼ ଟୋପା ସିନ୍ଦୁର ପିନ୍ଧି ଆସିବାକୁ କହିବ। ଗୋଟେ ଧନ୍ଦା ଚଲେଇଛି ବୁଢ଼ୀ। Oh no! Oh no! ଆଲୁ ବୋହୁ, ତୁ ମୋ ବୋହୁ ନା? ଏମିତି କଣ ରୂପ ଧାରଣ କରିକି ଆସିଛୁ? କୁଣିଆ ଦେଖିଲେ ତତେ ଡରିକି ପଳେଇ ଯିବେ। ନା ତୁ ଯା, ଦେଖିଲେ ଆଉ ଟିକେ ସିନ୍ଦୁର ଆସିବୁ। No, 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 no.